अभी मामू को प्रणाम करो। अभी निश्चय माँ प्रणाम नहीं मामू। ମୁଁ ବର୍ତ୍ତମାନ ଅଭିକୁ ନେଇ କୌରବଙ୍କର ମୂର୍ତ୍ତିରେ ଯାଉଥିଲି ଭାଇ। ଧର୍ମରାଜର ଆଦେଶରେ ଭୀମଜୀରେ କୌରବର ମୂର୍ତ୍ତି କରିଛନ୍ତି। ଆଦେଶରେ ଧର୍ମରାଜଙ୍କର ହେଲେ ବଡ଼ ମସଲା ବୋଧେ ଆପଣଙ୍କର ମାମୁଁ। ମୋର ବି କେତେ ଯାଏ କେତେ ଆସେ କେତେ କାହିଁକି ହେଲେ ବଡ଼ ମହାତ୍ମାର ଶକ୍ତି ଥିଲେ ନା ତାଙ୍କ ଗୁହାରି କାହିଁକି ମୁଁ ତ ଆସିଥିଲି তুমি তরবারি নেই ছুটি দিব। হ্যাঁ তরবারি নেই ছুটি দিবি না তরকারি নেই না তরকারি মামু। আচ্ছা মামু মাইক সহ দুঃখ সুখ হইতা ମୁଁ ତାହେଲେ ଆସୁଛି। କେଉଁଠି ଥାଅ କିପରି ରୁହ ଭାଇ। ମୁଁ ଦ୍ୱାରିକା ନଥିଲି ମତେ ଯାଇଥିଲି ଏଇ ଅସଂଖ୍ୟ ବାକ୍ୟ ରଖିବା তোমার বড় অভ্যাস ভাই। আচ্ছা কুহ কেউଠି ଯାଇଥିଲେ ତୁମେ ବିରାଟ ରାଜ୍ୟକୁ ପାତ୍ରୀ ଦେଖିବା ନିମନ୍ତେ। ପାତ୍ରୀ କାହା ପାଇଁ ଭାଇ। ଅଭିମୁ ନିମନ୍ତେ ଏତେ ଛୋଟ ବୟସରେ ତୁମେ ତାକୁ ଛୋଟି ଯାଅ ମୋ ମୁହଁରେ ଜାଣି ଦଉଛ। ଦେଖୁଛି ଭାଇ ଦେଖୁଛି ତୁମର ଚକ୍ଷୁ ଝୁଟିକୁ ଉଦ୍ଦେଶ୍ୟ ନଥିଲେ ତୁମେ କୌଣସି କାର୍ଯ୍ୟ କର ନାହିଁ ଭାଇ। আচ্ছা ভাই କହିଲ ପାତ୍ରୀ କିଏ। ବିରାଟ ରାଜକନ୍ୟା ଉତ୍ତରା। ତୁମେ ଜାଣ ଭାଇ ତୁମର ମତ ହିଁ ଆମର ମତ। তুমি କଣ ଏଥିପାଇଁ ଆସିଲେ ଭାଇ। ମନର ଭାଷା କେତେବେଳେ କାହାକୁ ବୁଝିବାକୁ ଦେଲ ନାହିଁ ନାରାୟଣ। ଏପରି ଆଶଙ୍କା ପତ୍ରରେ ଅବହେଳା କରି ତୁମେ ଯେତେବେଳେ ଅଭିମନ୍ୟୁ ବିବାହ ଦେବାକୁ ଚାହୁଁଛ ଏହା ବୋଧ ହୁଏ ତମ ଧର୍ମରାଜରେ ସ୍ଥାପନା ଭାଇ। କଣ୍ଠସ୍ୱର ମୁଁ ଠିକ ଚିହ୍ନିଛି ଭାଇ। ତୁମର ଶିଷ୍ୟ ମୁଁ ମରିଯିବି ପଛେ ଭାଇ କେବେ ଚଳିବି ନାହିଁ। କଣ ସେ କହୁଛ ତୁମେ ମୁଁ କିଛି ବୁଝିପାରୁ ନାହିଁ। ଆରେ ମୁଁ ଆସିଛି ଭାଇ। ଚାଲି ଯାଉଛ ପ୍ରଭୁ ଅନେକ ଦିନ ହେଲା ପାଇ ନାହିଁ ତମ ଦର୍ଶନ। ଆଜି ମଧ୍ୟ ଚାଲି ଯାଉଥିଲି ହଠାତ୍ ମନେ ପଡ଼ିଲା ଅଭିଜ୍ଞତା ଟିକେ ବଡ଼ ହୋଇଗଲାଣି ତାକୁ ଟିକେ ଦେଖିବାକୁ ଚାଲି ଆସିଲି। ରାଜା ତମେ କହ ନା ମୁଁ କହିଦେବି।